আজি মূল কলা কুষ্টু নিকে থাকি হিসাব কিতাব ফাঁকা খুলিয়া ফাঁকার ভিতর কুয়ে সব গণপর্ব হইগলা তারপরে আসিগলা মাড়েন যাত্রা সৌগাতি করছেন কেন গালে সৌগাতি করছেন তার ফলে আমি শুনি এই পাঁচটা তিহার কে নাকি চাষে খুশি ভিত্তিক পর্ব বলছি মানে এই জিনিস মানে কেমন নেই জানো গোসাই মহাপুর আইছন পানি শুনব পূজা হচ্ছে কালকে মুঠেছি মা চলো সিধা চলো চলো ja
ମୁଁ ଡାକ୍ତର ସୁଧୀର କୁମାର ପରିଚ୍ଛା ଜିଲ୍ଲା କୃଷକ ମହାସଂଘ ସଭାପତି ଆଜି କୃଷକ ଅକ୍ଷୟ ତୃତୀୟା ଜିଲ୍ଲା କୃଷକ ମହାସଂଘ ଅକ୍ଷୟ ତୃତୀୟା ପାଳନ କରାଯାଉଛି ସିନ୍ଦୁରବାଲ ଗାଁରେ ଗ୍ରହଣ କରିବେ ଦେଖନ୍ତୁ ପ୍ରତିବର୍ଷ ଆମର ପାରମ୍ପରିକ ତିଥି ଅନୁସାରେ ଆମର ଯେଉଁ ଅକ୍ଷୟ ତୃତୀୟା ପାଳନ କରିବାରଟା ଜିଲ୍ଲା କୃଷକ ମହାସଂଘରୁ ବିଭିନ୍ନ ଗାଁରେ ପାଳନ କରିଯାଇଛୁ ଆମେ ଇଏ ହେଉଛି ଚାଷୀମାନଙ୍କ ଯେଉଁ ପଞ୍ଚପର୍ବ ଅଛି ଏଇଟା ହେଉଛି ଅଦ୍ୟ ପର୍ବ ଅଗ୍ରପର୍ବ ଯେଉଁଟା ଆମେ କହୁଛୁ ଯେ ପହିଲା ଆମର ପଞ୍ଚପର୍ବ ହେଉଛି ଅକ୍ଷୟ ତୃତୀୟା ଦ୍ୱିତୀୟରେ ଏସି କାଦଯାତ୍ରା ତିନି ନମ୍ବର ନୂଆଖାଇ ଯେଉଁଟା ଗଣପର୍ବ ଭାବରେ ଆମେ ସମସ୍ତେ ବିବେଚନା କରୁଛୁ ଚାରି ନମ୍ବର ହେଉଛି ମାଡ଼େନ ଯାତ୍ରା ପାଞ୍ଚ ନମ୍ବର ହେଉଛି ପୁଷ୍ପିନୀ ଇ ପାଞ୍ଚଟା ଯାତ୍ରାକେ ନେଇକି ଚାଷୀମାନେ ତାଙ୍କର ସବୁକିଛି ପାଳନ କରି ଆସିସନ୍ ଆଇ ଯେନ୍ ଅଗ୍ରପର୍ବ ଅକ୍ଷୟ ତୃତୀୟା ପାଳନ କରୁଛୁ ଏଥିଲାଗି ପାଳନ କରୁଛୁ ଯେ ମା ମାଟି ଆଜି ପୂଜା କରୁଛୁ ଆମ ଇଷ୍ଟ ଦେବାଦେବୀ ଗାଁର ଯେତିକି ବୁଢ଼ାଡଙ୍ଗର ହଉ ଯେନ୍ ଦେବାଦେବୀ ଅଛନ୍ ସମସ୍ତେ ପୂଜା କରୁଛୁ ଆଉ ମୁଇଟ୍ ଛିଁସୁ ଧାନ ମୁଠିକି ମାରୁ ଏତେ ବୁଲୁଛୁ ଇଟା ଆଶା କରିକିରି ଯେ ଆଗାମୀ ଚାଷ ଫସଲଟା ଆମର ଭଲ ଭାବେ ହଉ ସେମାନଙ୍କର ଆମର କଥା ଟିକେ ଶୁଣୁ ଚାଷୀମାନଙ୍କ ସୁଖ ଦୁଃଖ ସାଥି ହେଇକିରି ଆଗାମୀ ଦିନର ଚାଷ ଫସଲ ଭଲ ହଉ ଏଇ କାମନା କରିକି ଅକ୍ଷୟ ତୃତୀୟାଟାକୁ ପାଳନ କରୁ ଧୀରେ ଧୀରେ ଦେଶୀ ବିହନ ଲୋପ ପାଇଯାଉଛି ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଏବେ ଦେଖିବାକୁ ମିଳୁଛି ଏତିକି ହାଇବ୍ରିଡ୍ ସିଡ୍ସର ଯେଉଁ ଯୁଗ ପଳେଇ ଆସିଲା ବିଭିନ୍ନ ପ୍ରକାର କିସମର ଧାନ ବଦଳିଗଲାନ ସେଥିରେ କିଛି ଲାଭ ବି ହେଉଛି ଆସି କିଛି କ୍ଷତି ବି ହେଉଛି ଯଦି ଭଲ ବିହନ ମିଳିଲା ମରୁଡ଼ି ସହଣୀ ବିହନ ମିଳିଲେ ଯେହେତୁ ଏଇଟା ଆମର ମରୁଡ଼ି ପ୍ରବଣ ଜିଲ୍ଲା ମରୁଡ଼ି ସହଣୀ ବିହନ ଯଦି ମିଳୁଛି ତ ଚାଷୀ ଲାଗି ଲାଭ ଅଛି ଆଉ କିଛି ଜାଗାରେ ମିଶ୍ରିତ ବିହନ ପଳେଇ ଆସୁଛି ଯେମିତି ଚାଷୀ ବହୁତ କ୍ଷତିଗ୍ରସ୍ତ ବି ହେଉଛନ୍ କି ଦେଶୀ ବିହନ ଯେମିତି ଥିଲା ଆମର ସେ ସମୟରେ ରୋଗ ପୋକ କମ୍ ରହୁଥିଲା ମରୁଡ଼ି ସହି ପାରୁଥିଲା ସେଥିରେ ମାନେ କିନ୍ତୁ ଆଦାୟଟି କମି ଯାଉଥିଲା ଚାଷୀ ସବୁବେଳେ ଚାହିଁସି ଧାନର ଆଦାୟକେ ଦେଖିକି ଚାଷ କରିବାର ଲାଗି ଯେହେତୁ ଏ ଉଚ୍ଚ ଉନ୍ନତମାନର ଧାନରେ ଆଦାୟ ବେଶୀ ରହୁଛି ସେଥିରେ ଚାଷୀ ସେଥିପ୍ରତି ଆକୃଷ୍ଟ ହେଇଛନ୍ ଦେଶୀ ଧାନର ଟିକେ ଟିକେ କମିଯାଇଛି ତଥାପି କାଁ ଭାବ ବିଭିନ୍ନ ଜାଗାରେ ଚାଷୀ ନିହାତି ଭାବେ ତାଙ୍କ ନିଜର ଖାଇବାର ଲାଗି ହଉ କିମ୍ବା ପୂଜା ବିଧି ଲାଗି ହଉ ଅରୁଆ ଚାଉଳ କରିବାର ଲାଗି ହଉ ନିହାତି ଭାବରେ ଦେଶୀ ଧାନ ହିଁ କରିଦେଇଛି ଦେଶୀ ଧାନର ପ୍ରଚଳନ ଆଜି ବି ଅଛେ କିନ୍ତୁ ମାତ୍ରାଧିକ ଭାବରେ ବଢ଼ିଯାଇଛି ଆପଣ ଉନ୍ନତମାନର ବିହନ ବ୍ୟବହାର କରିବାରଟା ଫନି ବାତ୍ୟା ଦେଖୁନ୍ ଚଳିତ ବର୍ଷ ଓଡ଼ିଶାରେ ଗୋଟେ ମହା ମାନେ ଦୁର୍ବିପାକ ଦିନ ପଳେଇ ଆସିଲା ଗତ କିଛି ଦିନ ତଳେ ଫନି ବୋଲି ଗୋଟେ ମହାବାତ୍ୟା ହେଲା ସେଥିରେ ଉପକୂଳ ଓଡ଼ିଶାର ବହୁତ ଗୁଡ଼ାଏ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ ଆଜି ସେମାନେ ଅକ୍ଷୟ ତୃତୀୟା ପାଳନ କରୁଥିବେ ବୋଲି କାହିଁ ମୁଁ ଆଶା ନାଇଁ କରବାର ଆଉ ଆଜି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଆମେ ବାର୍ତ୍ତା ଦେମୁ ଯେ ଭଗବାନ ତାଙ୍କ ସହାୟକ ହଉନ୍ ଆଗାମୀ ଦିନର ସମସ୍ତ ଚାଷୀମାନେ ଯେହେତୁ ଚାଷୀ ସମାଜ ଆମେ ସମସ୍ତେ ଗୋଟିଏ ହଉ ସାରା ଓଡ଼ିଶାର ଚାଷୀ ସମାଜ ମୁଁ ବାର୍ତ୍ତା ଦେମି ଯେ ସେମାନଙ୍କ ଲାଗି ବି ଭଗବାନ ସହାୟ ହଉନ୍ ଆଉ ତାଙ୍କ କେତେ ଚାଷବାସଟା ଠିକ୍ସେ କରିପାରୁନ୍ ସେଟା ବାର୍ତ୍ତା ଦେମି।